ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମସଲା ଜାରରେ ମୁଁ ଆବଶ୍ୟକ ପରିମାଣର ଅଦା, ରସୁଣ, ପିଆଜ, ଲଙ୍କା ନେଇକି ତାକୁ ଏବେ ତାକୁ ଗୋଟେ ବଟା ପ୍ରସ୍ତୁତ କରିଦେଇଛି। ଆଉ ଆସିଥିଲା ଆଜି, ଯେହେତୁ ବୁଧବାର ଥିଲା, ତ ଘରକୁ ଆସିଥିଲା ଆଜି ଟିକେ ବଡ଼ ମାଛର କଟା ପିସ୍ ଆସିଥିଲା। ତ ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ, ମାଛ ମସଲା ଗୁଣ୍ଡ ଆଉ ତାପରେ ବଟା ଯାଇଥିବା ଅଦା, ରସୁଣ, ଲଙ୍କା, ପିଆଜର ଗୋଟେ ପେଷ୍ଟ ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲି, କାହିଁକିନା ମାଛଟା ଯେମିତି ନ ଭାଙ୍ଗିଯାଏ। ତ ଦେଖନ୍ତୁ, ତାକୁ ଏବେ ମୁଁ କ'ଣ କଲି ନା ସୋରିଷ ତେଲ ମଧ୍ୟ ଟିକେ ପକାଇଦେଲି ଆଉ ଧନିଆ ପାଉଡ଼ର ଯେହେତୁ ଥିଲା, ଧନିଆ ପାଉଡ଼ର ମଧ୍ୟ ପକାଇଦେଲି। ଆଉ ଏବେ କଡ଼େଇ ବସେଇଦେଲି, ଗରମ କରିଦେଲି ଆଉ ଚାରିଆଡ଼େ ତାକୁ ଟିକେ ଏମିତି ସ୍ପ୍ରେଡ଼ କରିଦେଲି, ମାନେ ମାଛଟା ଚାରିଆଡ଼େ ଯେମିତି ଲାଗିକି ରହିବ ନା, ନହେଲେ ଗୋଟେ ସାଇଡ଼ ହେଲେ ମାଛଟା ବୋଧେ ପୋଡ଼ିଯାଏ। ତେଣୁ ମାଛକୁ ଦେଖନ୍ତୁ, ଏବେ ସବୁ ମସଲା ଗୁଡ଼ାକ ସାଇଜରେ ଭଲ ଭାବରେ ତାକୁ ଟିକେ ଗୋଳା ଗୋଳି କରିଦେଲି। ତାର ଆଗ ପଛ ସବୁ ସାଇଡ଼ରେ ଗୁଡ଼ାକ ଭଲ ଭାବରେ ଗୋଳି ଦେଇକିରି ମାଛକୁ ଏବେ ମୁଁ ଗରମ ଗରମ ତେଲ କଡ଼ାରେ ପକାଇଦେଲି। କିଛି ସମୟ ଭାଜି ହେଇ ସାରିଲା ପରେ ତାକୁ ମୁଁ ଓଲଟେଇ ଦେଲି। ଆଉ ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ମାଛ ଭଜା। ବହୁତ ଇଚ୍ଛା ଥିଲା, ବହୁତ ଦିନରେ ଯେ ପଖାଳ ଭାତ ସହିତ ମାଛ ଭଜା ଖାଇବାକୁ ଇଚ୍ଛା ଥିଲା। ଭିଡ଼ିଓ ଗୁଡ଼ାକ ଦେଖି ଦେଖି ମୋର ମଧ୍ୟ ମାଛ ଭଜା ଖାଇବାକୁ ଇଚ୍ଛା ଥିଲା। ଆଉ ସ୍ୱାମୀଙ୍କ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ମାଛ ଭଜା ହେଇଥିଲା। ଆଉ ମୁଁ ପଖାଳ ଭାତ ସହିତ ମାଛ ଭଜା, ଲଙ୍କା, ଲୁଣ, ପିଆଜ ତାକୁ ଟିକେ ରେଣ୍ଠା ରେଣ୍ଟି କରିକି ଟିକେ ଖାଇକିରି ମନଟାକୁ ଶାନ୍ତି କରିଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath. ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।